ରଜବେଳେ ଆପଣଙ୍କର ଗୋଟେ ଗୀତ ଆସିଥିଲା ବହୁତ ଫେମସ୍ ହେଇଥିଲା ସେ ଗୀତ ଟିକେ ଶୁଣିବେ ଏଗେନ୍ ଏଇଟାକୁ ଦେବଦାସ ଛୋଟରେ ଲେଖିଥିଲେ ଓମ୍ ପ୍ରକାଶ ମହାନ୍ତି ତାକୁ ସ୍ୱର ସଂଯୋଜନା କରିଥିଲେ ଲାଜ ଲାଜ ହୋଇ ଆସିଲା ରଜ ଲୋ ଏପଟେ ଖରା ସେପଟେ ଛାଇ ଦାଣ୍ଡ ପାହାଚରେ କିଏ ସେ ଛିଡ଼ାଲୋ ଭାଇଙ୍କ ସାଙ୍ଗ ନା ସାଙ୍ଗର ଭାଇ ଲାଜ ଲାଜ ହୋଇ ଆସିଲା ରଜ ଲୋ ଏପଟେ ଖରା ସେପଟେ ଛାଇ।